ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣଙ୍କୁ ଆଉ ଏକ ଛୋଟ ମିନି ବ୍ଲଗ୍ରେ ସ୍ୱାଗତ। ଆଜି ଆମର ହେବ ମାଛ, ତା ସହିତ ହେଉଛି ଆମର କଖାରୁ ଫୁଲ ଭଜା, ତା ସହିତ ବଡ଼ି ଚୁରା, ତା ସହିତ ଆମର ଆଉ ଗୋଟେ ନୂଆ ରେସିପି ଯେଉଁଟାକି ହେଉଛି ପଖାଳ ଭାତ। ଆସନ୍ତୁ ଦେଖିବା ଆମର କେମିତି ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ବଡ଼ି ଚୁରା ପାଇଁ ତେଲରେ ପଡ଼ିଯାଇଛି, ମାଛ ଭଜା ହେଇଯାଉଛି। ଏମିତି ଇଲିଶି ମାଛ ଆପଣ କେବେ ବି ଖାଇନଥିବେ। ଏତେ ଇଏ ଆମର କଡ଼େଇରେ ତାୱାରେ ଭଜା ହେଉଛି। 15 ମିନିଟ୍ ଭିତରେ ଆମର 4ଟା ରେସିପି ଅଲରେଡ଼ି ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, କେତେ କ୍ରିପ୍ସି, ଆଉ ୟା ସହିତ ପଖାଳ ଭାତ, ୱାଓ ବିୟୁଟିଫୁଲ୍। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଯେଉଁ ମାଛର ଯେଉଁ ସେଇଟା କ'ଣ କହନ୍ତି, ବେଲୁନ। ଆପଣମାନେ ଏମିତି କିଏ କିଏ ମାଛରେ ବେଲୁନ ଖାଇଥିବ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ସାଙ୍ଗମାନେ। ଦେଖନ୍ତୁ କେତେ ସୁନ୍ଦର ମାଛ, ଆମର ଇଲିଶି ମାଛ। ଦେଖନ୍ତୁ ସାଙ୍ଗମାନେ, ଆମର ଇଲିଶି ମାଛ ବେସର ଭଜା ହେବ, ସେଥିପାଇଁ ଆମର ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖାହେଇଥିଲା। ସେଥିପାଇଁ ଆମର ଇଲିଶି ମାଛ ଗ୍ରାଇଣ୍ଡିଙ୍ଗ ଷ୍ଟାର୍ଟ ହେଇକି ବେସରରେ ପକା ହେଇଯାଇଛି। ଇଏ ଆମର କଖାରୁ ଫୁଲ ଭଜା ପୁରା ବିୟୁଟିଫୁଲ୍ ହେଇଛି ଆମର, super super and very super. ଦେଖନ୍ତୁ କଖାରୁ ଫୁଲ କେମିତି ଆକୁ ଧୋଇକିନା କରାହେଇଛି। ଇଏ ହେଉଛି ଆମର ମାଛ, ମାଛ ମସଲା, ତା ସହିତ ପଖାଳ ଭାତ ପେଟେ ମୁଁ ଖାଇଦେଲି ସାଙ୍ଗମାନେ। ନେକ୍ସଟ ଭିଡ଼ିଓରେ ଆଉ କ'ଣ ରେସିପି ଆଣିବି ନା ନିହାତି ମାନେ ସାଙ୍ଗମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଇଏ ହେଉଛି ଆମର ମାଛ, ଇଏ ହେଉଛି ଆମର ବଡ଼ି ଚୁରା, ତା ସହିତ କଖାରୁ ଫୁଲ। ଦେଖନ୍ତୁ ସାଙ୍ଗମାନେ, କଖାରୁ ଫୁଲ ଗୋଟାକରେ ଆମର ଜାଗା ହେଲାନି, ସେଥିପାଇଁ ଆମର 2ଟାରେ କରାହେଲା। ଇଏ ବି ତାୱା ଆମର ପାଉନି। ଇଏ ହେଉଛି ପଖାଳ ଭାତ, ତା ସହିତ ମାଛ ଭଜା, କଖାରୁ ଫୁଲ, ତା ସହିତ ବଡ଼ି।